ଯେତିକି ସାଧାରଣ ଆପଣମାନଙ୍କୁ ନମସ୍କାର ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ ଆଉ ଶୁଣନ୍ତୁ ସାଙ୍ଗ ଏପଟେ ଟିକେ ଦେଖନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ ଏ ପାଇଁ ବହୁତ ଇଚ୍ଛା କରିଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନେବେ ଆଉ ଏବେ ଆମେ ଷ୍ଟାର୍ଟ କରିନେବା ଆଉ ଦେଖନ୍ତୁ ମୋ ଭଉଣୀ ଏପଟେ ଆସିଯାଇଛି ଆଉ ମୋ ଏପଟେ ସରସ୍ୱତୀ ସାଙ୍ଗ ଆପଣଙ୍କ ଭିଡ଼ିଓ ଆମେ କରୁଛୁ ଆଉ ଆମେ ଯାଉଛୁ ଭିଡ଼ିଓ ବନାଇବା ପାଇଁ ଏଇଠି ଦେଖନ୍ତୁ ଗୋଟେ ହୋଟେଲ ଲେଖାଯାଉଛି ନା ଏଇଠି ଏଇଠି ହୋଟେଲ ବରା ସିଙ୍ଗଡ଼ା ବିକା ହେଉଥିଲା ଆଉ ଏଠି ଏବେ ବିକା ହେଉନି ନା କ'ଣ ଗୋଟେ ହେଲା ଯେ ପୁରା ସେ ଘାସ ମାନେ ମାନେ ଦୋକାନଟା ନ ଚାଲିବାରୁ ପୁରା ଘାସ ଘୁସି କେମିତି ଉଠିକି ହେଇଯାଇଛି ଆଉ ଖପର ମାନେ ଠେଲା ଦୋକାନଟେ ଥିଲା ଆଉ ଆମର ଏଇଠି ଦେଖନ୍ତୁ ତାଳ ଗଛ କେବେ ତାଳ ଫରିବ କେ ଜାଣି ଆଉ ତାଳ ଗଛ ଆଉ ତାଳ ବଡ଼ାରେ ତ ସବୁ ପ୍ରକାର ଜିନିଷ ଚାଟ୍ ବି ଦେଲେ ତାଳ ବଡ଼ା ପତ୍ରରେ ଦିଅନ୍ତି ବଢ଼ିଆ ଲାଗେ ପୁରା ଖାଇବା ପାଇଁ ଆଉ ତୋତେ କେମିତି ଲାଗେ ବହୁତ ଭଲ ଲାଗେ ଖାଇବା ଲାଗେ ବହୁତ ଭଲ ଲାଗେ କର କଲେ କ'ଣ ପାଇଁ କହୁଛୁ ଟିକେ ପାଟି ସେ କହୁନୁ ନହେଲେ ସୁବାଜିବନି ଆଉ ଏଠି ଗୋଟେ ପୁରା ମାଟିଟେ ପୁରା ଅଛି କି ନାହିଁ ମାନେ ଦମ୍ ପୁରା ଅଛି ଏତିକି ମାଟି ସେଥିପାଇଁ ମୁଁ ବସି ପଡ଼ିଲି ଏଇଠି ବଢ଼ିଆ ଲାଗୁଛି ଏପଟେ ଦେଖନ୍ତୁ ମୋ ମାଉସୀକୁ ଆଉ ମୋ ମାଉସୀକୁ ମୁଁ ବହୁତ ଭଲ ପାଏ ଆଉ ମୁଁ ମୋ ମାଉସୀକୁ ମୁଁ ଗେଲ ବି କରିନି ଆଉ ମୋ ମାଉସୀ ପୁରା ବଢ଼ିଆ ଅବଗ୍ରହର କାମ କରିଦିଅନ୍ତି ଆଉ ମୋ ସାଥିରେ ବହୁତ ମିଶନ୍ତି ଆଉ ମୋତେ ଷ୍ଟାଇଲିଶ ଷ୍ଟାଇଲିଶ ମୁଣ୍ଡ ବି କରେଇ ଦିଅନ୍ତି ବଢ଼ିଆ ପୁରା ନା ମାଉସୀ ଆଉ ଏଥିପାଇଁ ଆମ ଭିଡ଼ିଓକୁ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦେବେ ଆଜି ପାଇଁ ଏତେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରହୁଛି ଏବେ ଟାଟା ସାଙ୍ଗ ଟାଟା କରିଦିଅ ଟାଟା